फ्रेंड्स जय जगन्नाथ केमी अच्छा बहुत भलरे अच्छे सकाल चाह कर सारे बापा देवी मु पीबी मोर आग खोलि तापर चीनी पकेबी कहीं मोर सुगर अच्छे देखु चाह मुझे सारी ठंडा टी मत अच्छे मोर थायरॉइड भी अच्छी ठंडा मत हो जाऊँगी आज लेट हो गला ମୁଁ ପ୍ରାୟତଃ ଭୋର 5ଟା ନହେଲେ 4:45ରୁ ଉଠିଯାଏ। ସକାଳୁ ଘର ଦ୍ୱାର ଓଳେଇ ପୋଛା କରି ତାପରେ ଚାହା କରିଦିଏ। ପ୍ରଥମେ ମୋର ଆଗ ଖୋଲିଦିଏ ବିନା ଚିନି ବାଲା, ତାପରେ ମୁଁ ଚିନି ପକାଇ ସମସ୍ତେ ପିଅନ୍ତି। ମୋର ସୁଗର ଫ୍ରି ଟ୍ୟାବଲେଟ୍ ପକାଇ ପିଏ, ସେମାନଙ୍କର ଚିନି ପକାଇ ଦିଏ। ଚାହା ଟିକେ ପିଇଦେଲା ପରେ ତାପରେ ଗାଧୋଇବାକୁ ଯିବି। ଚାହାଟା ଯେତେ ମିଠା ହେଇଥିବ ମୋ ଶ୍ୱଶୁରଙ୍କର ସେତେ ଭଲ। ଚାହାର ଅମୁଲ ଅଳ୍ପ ପଡ଼ୁ କି କମ୍ ପଡ଼ୁ ବହୁତ ପଡ଼ୁ ଯାହା ବି ପଡ଼ୁ ଯେମିତି ହେଇଥାଉ ମିଠା ହେଇଛି ଚାହାଟି ବଢ଼ିଆ ଲାଗୁଛି। ମିଠା ହେଇଥିଲେ ସେ ପୁରା ଖୁସି ହେଇଯାଆନ୍ତି ଚାହାଟା ଆଜି ଭଲ ହେଇଛି ବୋଲି। କିନ୍ତୁ ମୁଁ ବିନା ଚିନିରେ ବି ଯେତେବେଳେ ମୋର ସୁଗର ବଢ଼ି ଯାଇଥାଏ ନା ଟ୍ୟାବଲେଟ୍ ନଥାଏ ମୁଁ ବିନା ଚିନିରେ ବି ଚାହା ପିଇଦିଏ।